ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ। ନାରାୟଣପୁର ଗାଁ ଶେଷ ମୁଣ୍ଡରେ ଥିଲା ଝଙ୍କାଳିଆ ଗଛଟି। ସେଇ ଗଛରେ ରହୁଥିଲା ଗୋଟିଏ ପାରା। ଅତି ସୁନ୍ଦର ଦେଖାଯାଉଥିଲା ପାରାଟିଏ ଓ ସେଇଭଳି ତାର ବସାଟିକୁ ସୁନ୍ଦର କରି ବନାଇଥିଲା। ପାରାଟିର ସ୍ୱଭାବ ଥିଲା ନିହାତି ଶାନ୍ତ। ଗାଁର ଶେଷ ମୁଣ୍ଡ ଘରୁ ଯାହା ବି ଦାନା ମିଳେ ସେ ଖାଇ ସନ୍ତୁଷ୍ଟ ହୋଇଯାଉଥିଲା। ତାର କେବଳ 2 ଓଳି ଖାଦ୍ୟ ଦରକାର ଥିଲା, ସୁସ୍ୱାଦୁ ଖାଦ୍ୟ ନୁହେଁ। ଅଳ୍ପରେ ସନ୍ତୁଷ୍ଟ ହୋଇଯାଉଥିବା ପାରା ସେ ସବୁବେଳେ ଆନନ୍ଦରେ ବଞ୍ଚୁଥିଲା। ଦିନେ ପାରା ରହୁଥିବା ଗଛରେ ଗୋଟିଏ କାଉ ଆସି ରହିଲା। କାଉର ସ୍ୱଭାବ ପାରାକୁ ଜମା ବି ଭଲ ଲାଗିଲା ନାହିଁ। ସେଇଦିନ 2 ଜଣ କଥା ହେଉଥାନ୍ତି। ଏ ପାରା ଭାଇ, ତମର ସବୁ ଭଲ ତ? ଭଲ ମାନେ ବହୁତ ଭଲ, ଆଉ ଆନନ୍ଦରେ ରହୁଛି। ପାରା ଭାଇ, ସତରେ? ଖୁବ୍ ଆନନ୍ଦ, ଖୁବ୍ ଆନନ୍ଦ, ବହୁତ ଭଲରେ ଅଛି। ଆଉ ତମେ କେମିତି ଅଛ? ନା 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 ନା, ତମେ ମୋ କଥା ପଚାରନି ଭାଇ। ମୁଁ ବହୁତ କଷ୍ଟରେ ଅଛି। କ'ଣ ଅସୁବିଧା ହେଇଛି କି? କୁହ ତ ଦେଖିବା। ମନ ପସନ୍ଦର ଖାଦ୍ୟ କ'ଣ ମିଳୁଛି? ଆଉ ମତେ ଏ ଖୁଦ ଗୁଡ଼ାକ ଖାଇ ଖାଇ ପାଟି ଆମ୍ବିଳା ହେଇଗଲାଣି। ଟିକେ ଯଦି ସୁସ୍ୱାଦୁ ଖାଦ୍ୟ ହୁଅନ୍ତା ଭାଇ, ବହୁତ ଭଲ ହୁଅନ୍ତା। ମୋର ସେମିତି କିଛି ନାହିଁ, ଯାହା ମିଳିଲା ତାହା ଖାଇ ସନ୍ତୁଷ୍ଟ ହୁଏ। ପାରା ଜାଣିବାକୁ ପାଇଲା କାଉ ତାହା ଭଳି ନୁହେଁ। ପାରା ଯେତିକି ଶାନ୍ତ ଏବଂ ସରଳ ସ୍ୱଭାବର, କାଉ ସେତିକି ଉଗ୍ର ସ୍ୱଭାବର। ତେଣୁ ପାରା କାଉଠାରୁ ହାତେ ମାପି ଚାଖଣ୍ଡେ ବାଟ ଚାଲିଲା। କିଛି ଦିନ ପରେ କାଉ ଲକ୍ଷ୍ୟ କଲା ପାରାର ଖାଇବା ପିଇବାରେ କିଛି ତ୍ରୁଟି ନାହିଁ। କାହିଁକି ନା ତାକୁ ପାଖ ଘରୁ ଖାଇବା ମିଳିଯାଉଛି। ଆଉ ସେ ପାଖ ଘର ଲୋକଙ୍କର ପାରା ବହୁତ ପ୍ରିୟ। ଦିନେ ପାରା ଜଙ୍ଗଲରୁ ଫେରିବା ସମୟରେ ତା ପାଦରେ ଲତା ଲାଗିଗଲା। ପାରା ଆଉ ସେ ଜାଗାରୁ ବାହାରି ପାରୁନଥାଏ ଏବଂ ଉଡ଼ି ପାରୁନଥାଏ। ପାଖ ଗଛରେ ବସିଥିବା କାଉ ଉଡ଼ି ଆସି ତା ଥଣ୍ଟରେ ପାରା ଗୋଡ଼ରେ ଲାଗି ଯାଇଥିବା ଲତାକୁ ଛିଡ଼େଇ ଦେଲା। ଧନ୍ୟବାଦ କାଉ ଭାଇ, ତମେ ମତେ ବଞ୍ଚାଇ ଦେଲ। ବଞ୍ଚେଇ ଦେଲି ଠିକ ଯେ, ହେଲେ ତା ବଦଳେ ମତେ କ'ଣ ଦବ? କ'ଣ ନବ କହୁନ? ଶୁଣ, ତମେ ତ ପାଖ ଘରକୁ ଦାନା ଖାଇବା ପାଇଁ ଯାଉଛ। ତାଙ୍କର ଯୋଉ ଦିନ ଆମିଷ ହେଇଥିବ, ସେଇଦିନ ମତେ ଖବର ଦବ। ଆଉ କହିବି ଯେ ତମେ କ'ଣ କରିବ? ମୁଁ ତାଙ୍କ ଘରକୁ ଯାଇ ଆମିଷ ଖାଇ ଆସିବି। ଆଉ ଏଥିରେ କାଉ ଭାଇ ତମକୁ ମାରିବେ ତ ମାରିବେ, ମତେ ଘରୁ କାଢିଦେବେ। ତମେ ପାରା ଭାଇ ଭାରି ସ୍ୱାର୍ଥପର। ମୁଁ ତ ତମକୁ ଆମିଷ ମାଗୁନି, ତମକୁ କହୁଛି ଯେ ପାଖ ଘରେ ଆମିଷ ଯୋଉଦିନ ହେଉଥିଲେ ମତେ ଟିକେ ଖବର ଦେବ। କାଉକୁ ତ ପାରା କଥା ଦେଇଥିଲା, ତେଣୁ ପାରା କାଉ କଥାକୁ କାଟି ନ ପାରି ହଁ ମାରିଦେଲା। ହେଲେ ପାରା ବୁଝିନେଲା ଯେ ଆଉ ପାଖ ଘରୁ ମତେ ମୁଠାଏ ଦାନା ମିଳିବ ନାହିଁ। ଦିନକର କଥା। ପାରା ପାଖ ଘରକୁ ଦାନା ଖାଇବାକୁ ଯାଇଥାଏ। ଘର ମାଲିକ ଆଣି ପାରାକୁ ଦାନା ଖାଇବାକୁ ଦେବେ। ଘରେ ରନ୍ଧା ଯାଇଥିବା ଆମିଷ ବାସ୍ନା ପାରା ନାକରେ ଆସି ବାଜିଲା। ସେ ଜାଣିନେଲା ଯେ ଆଜି ଆମିଷ ହୋଇଛି, ଆଉ ଆଜି ମୋର ଏ ଘରେ ଶେଷ ଖାଇବା। ଆଉ କିଛି ନ ଭାବି ପାରା ଶୀଘ୍ର ଯାଇ କାହାକୁ କହିଦେଲା। ଆମିଷ ତରକାରୀକୁ ବାସନରେ ରଖି ଘର ମାଲିକ ଆଣି ଦାଣ୍ଡ ପଟେ କିଛି କାମରେ ବ୍ୟସ୍ତ ଥିଲେ। ଆଉ ଠିକ୍ ଏତିକି ବେଳେ କାଉ ଆସି ରୋଷେଇ ଘରେ ମାଛ ଖାଉଛି। ଦାଣ୍ଡ ପଟରୁ ମାଲିକାଣୀ ଆସି ଦେଖିଲେ ଯେ କାଉ ଆସି ମାଛ ଖାଉଛି। ସେ ବହୁତ ରାଗିଗଲେ। ହେଲେ କାଉ ତାଙ୍କୁ ଦେଖି ସେଠୁ ଉଡ଼ି ଚାଲିଗଲା। ମାଲିକାଣୀ ଶୀଘ୍ର ଯାଇ ବାସନ ଖଣ୍ଡିଏ ଆଣି ଲକ୍ଷ୍ୟ କରି କାଉ ଉପରକୁ ଫିଙ୍ଗି ଦେଲେ। ଆଉ କାଉ ସେଠି
ପରି ମରିଗଲା। ଗଛରେ ବସିଥିବା ପାରା ଏ ଦୃଶ୍ୟ ଦେଖି ପାରା ମନକୁ ବହୁତ କଷ୍ଟ ଲାଗିଲା। ଏତିକି କହି ପାରା ଉଡ଼ି ଚାଲିଗଲା। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି କାଉର କର୍ମର ଫଳ ମିଳିଲା। ଆପଣମାନଙ୍କୁ ମୋର ଏଇ କାହାଣୀରେ କହିବାର ଉଦ୍ଦେଶ୍ୟ ହେଉଛି କି ଆମକୁ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା, ନହେଲେ କାଉ ଭଳି ଫଳ ପାଇବା। ରହିଲି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।